Audio Jungle. Audio Jungle. हरि ओं भवाब्धिपूतं भरताग्रजं तं भक्तिप्रिय भानुकुलप्रदीपं भूताधिनाथं भुवनाधिपं तं भजामि रामं भवरोगवैद्यं। जय श्री राम। भगवान रामଙ୍କର 14 ବର୍ଷ ବନବାସର କଥା। କାହିଁକି ପ୍ରଭୁ 14 ବର୍ଷ ବନବାସ ଗଲେ? ସନ୍ଥମାନେ ବିଭିନ୍ନ ମତ ପ୍ରଦାନ କରିଛନ୍ତି। ମହର୍ଷି ବାଲ୍ମୀକି ମୂଳ ରାମାୟଣରେ ଲେଖିଲେ ମନ୍ଥରା କୈକେୟୀ ସମ୍ବାଦରେ। ମନ୍ଥରା କୈକେୟୀ କହୁଛି, କହିଲା ରାଣୀମା, ରାମଙ୍କୁ 14 ବର୍ଷ ବନବାସ ପଠେଇବା ନା କାରଣ ନା ଚତୁର୍ଦଶ ହି ବର୍ଷାଣି ରାମେ ପବ୍ରାଜିତ ବନୌ ପ୍ରଜାଭାବଗତ ସ୍ନେହ ସ୍ଥିର ପୁତ୍ର ଭବିଷ୍ୟତି। ରାମ 14 ବର୍ଷ ବନବାସ ଗଲେ, ଅଯୋଧ୍ୟା ଫେରିଲା ପରେ ଅଧିକାର ସାବ୍ୟସ୍ତ କରିପାରିବନି। ଏବେ କଳିଯୁଗରେ ଯଦି କୌଣସି ନର ନିଖୋଜ ହେଲା, ତା ଖୋଜ ଖବର ନ ମିଳିଲା, ତାକୁ 12 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରାଯାଉଛି। 12 ବର୍ଷ ପରେ ଯଦି ଫେରେ ତାହେଲେ ସେ ଆଉ ଅଧିକାର ସାବ୍ୟସ୍ତ କରିପାରିବନି। 12 ବର୍ଷ ପରେ ତାକୁ ପଲାସା କାଠିରେ ଶୁଦ୍ଧ କରିଦିଆଯାଉଛି। ତାର ଅବଧି ତ୍ରେତା ଯୁଗରେ 14 ବର୍ଷ ଥିଲା। ତେଣୁ ମନ୍ଥରା କହିଲେ, ରାଣୀମା, ରାମକୁ 14 ବର୍ଷ ବନବାସ ପଠେଇଲେ, ଅଯୋଧ୍ୟା ଫେରିଲେ, ଆଉ ଲୋକ ରାମକୁ ଚାହିଁବେନି ନା କାରଣ ନା ଭରତ କହିବା ପ୍ରଜାମାନଙ୍କ ସହିତ ଭାବ ଦୋସ୍ତ ରଖିଥିବ। କହିଲା ପ୍ରଜା ଭାବଗତ ସ୍ନେହ ସ୍ଥିର ପୁତ୍ର ଭବିଷ୍ୟତି। ଭରତ କହିବା ପ୍ରଜାମାନଙ୍କ ସହିତ ସୁସମ୍ପର୍କ ରଖିବ, ଭାବଦୋସ୍ତ ରଖିଥିବ, ଯେଉଁଥିପାଇଁ ପ୍ରଜା ଆଉ ରାମକୁ ଚାହିଁବେନି, ସବୁଦିନ ପାଇଁ ଭରତ ରାଜା ହେବ। ଏକ କାରଣ। ଦ୍ୱିତୀୟ କାରଣ, ଦିନେ ଏକାନ୍ତରେ ପରମାତ୍ମା ରାମ କୈକେୟୀଙ୍କୁ ପଚାରୁଛନ୍ତି, କହିଲେ ମା, ତମେ ତ ମୋର ସାବତ ମା ନା? ମୁଁ ସାବତ ପୁଅ। ସତରେ କ'ଣ ସାବତ ମା ସାବତ ପୁଅକୁ ଭଲ ପାଏ? ତମେ ପ୍ରମାଣ କରିପାରିବ? କୈକେୟୀ କହିଲେ, ହଁ ରାମ, କରିବି ପ୍ରମାଣ। ଚାହୁଁଛୁ କ'ଣ? ନା ମୁଁ ଯାହା ମାଗିବି ଦେଇପାରିବୁ? ନା ତୋ ପାଇଁ ତ ଅଦେୟର କଥା କିଛି ନାହିଁ ରାମ, ଯାହା ମାଗିବୁ ତାହା ଦେବି। ନା ମା, 2ଟା ବର ମାଗିବି। ନା ମାଗେ। ନା ଶ୍ରୀରାମ ପ୍ରଥମାଭିଷେକ ସମୟେ ମାତାପ୍ୟ ଯାଚଦବରୌ ଭରତାର ଭରତ ପ୍ରଶାସ୍ତୁ ଧରଣୀ ରାମ ବନୌ ଗଚ୍ଛତା ଦ୍ୱିତୀୟା କର୍ଣ୍ଣ ଶୋଚୋତ୍ତର ନହି ଦଦୌ ଦୁଃଖେନ ମୂର୍ଚ୍ଛାଙ୍ଗତା। ଅଭିଷେକ ପୂର୍ବରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ପରମାତ୍ମା ରାମ କୈକେୟୀକି ବର ମାଗିଲେ। କହିଲେ, ମୁଁ ପ୍ରଥମ ବର ଭରତାର ଭରତ ପ୍ରଶାସ୍ତୁ ଧରଣୀ, ଭରତ ରାଜ୍ୟ ଶାସନ କରୁ, ରାଜ୍ୟଭାର ଭରତ ନଉ, ରାମ ବନ ଗଚ୍ଛତଂ, ମୋତେ ବନବାସ ଦେବ। ଶୁଣିଲା ପରେ କୈକେୟୀଙ୍କର ମନ ଦୁଃଖ ହେଲା। ମୂର୍ଚ୍ଛା ଗଲେ ମା, ତଳେ ପଡ଼ିଗଲେ। କିନ୍ତୁ କେତେ ଦିନ ବନବାସ ଦେବେ ବୋଲି ଏକଥା ପ୍ରଭୁ କହିନାହାନ୍ତି। କେବଳ ମୋତେ ବନବାସ ଦେବ। ସପ୍ତର୍ଷି ରାମାୟଣରେ ଏକଥା ବର୍ଣ୍ଣନା ହେଇଛନ୍ତି। ତେଣୁ ଦିନକର ଘଟଣା, ଫୁଲବନରେ ପୁଣ୍ୟଶ୍ଳୋକ ଦଶରଥଙ୍କ ସହିତ କୈକେୟୀ ବୁଲୁଥିଲା ବେଳେ ହଠାତ୍ ବାୟସ ଦମ୍ପତି, କାକ ଦମ୍ପତି ଗଛ ଉପରେ କଥା ହେଉଛନ୍ତି। କୈକେୟୀ ପଶୁପକ୍ଷୀ ଭାଷା ବୁଝିପାରନ୍ତି। ଯେ ରାତି ପାଇଲେ ଅଯୋଧ୍ୟାକୁ କାଲିଠାରୁ 14 ବର୍ଷ କାଳ ଅଶୁଦ୍ଧି ପଡ଼ୁଛି, ତା ଭିତରେ ଅଯୋଧ୍ୟାର ସିଂହାସନରେ ଯିଏ ବସିବ ତାର ଅନିବାର୍ଯ୍ୟ ମୃତ୍ୟୁ ହେବ। କୈକେୟୀ ମହାରାଣୀ ମନେ ମନେ ବିଚାର କଲେ। କହିଲେ, ବୃଦ୍ଧ ବୟସରେ ଦଶରଥ ପ୍ରଭୁ ମରିଯାଆନ୍ତୁ, ଆପତ୍ତି ନାହିଁ, କିନ୍ତୁ ପିଲା ପୁଅଟା ମରିଯିବ, ତାକୁ ମୁଁ ବରଦାସ୍ତ କରିବି କେମିତି? ତେଣୁ ରାମ ରାଜା ନ ହେବା ଦରକାର। ସେଥିପାଇଁ ଉତ୍କଳର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖୁଛନ୍ତି, କୈକେୟୀ ମହାରାଣୀ ଦଶରଥଙ୍କୁ ବୁଝେଇଲେ। କହିଲେ, ରାଜନ, ବସୁଧାପତି ପଦ ରାମେ ଉଚିତ, ନୋହେ ସେ ଯା ମାତା ତାର, ବନେ ହରୁ ଦିନ 14 ବରଷ, ପୁତ୍ର ରାଜା ହେଉ ମୋର, ବାମା ବଚନ ଶୁଣି, ବିଜ୍ଞାନେ ସେ ଜ୍ଞାନେ କହେ ବାଣୀ ରେ, ବାମା ବଚନ ଶୁଣି। ବସୁଧାପତି ପଦ ରାମେନେ ହୋଇଛି ତ ଜାମାତା ତାର। ତେଣୁ ବସୁଧା ହେଉଛନ୍ତି ରାମଙ୍କର ମା, ଶାଶୁସ୍ଥାନୀୟ ମା ହେବେ।
ବସୁଧାଙ୍କର ଜ୍ୱାଇଁ ହେଲେ ଜାମାତା ଭଗବାନ ରାମ। ତେଣୁ ଜ୍ୱାଇଁ ହେଇକି ଶାଶୁର ପତି ହେବେ କେମିତି? ବସୁଧା ପତିପଦ। ସୀତାଙ୍କର ମା ହେଲେ ବସୁଧା, ସୀତା ପୃଥିବୀ କନ୍ୟା, ମା ହେଲେ ପାର୍ଥିବୀ। ତେଣୁ ବସୁଧା ରାମଙ୍କର ମାତୃତୁଲ୍ୟା ମା ସ୍ଥାନୀୟା ମାତୃସ୍ଥାନୀୟା ହେବେ। ରାମ ସେ ପଦ ନେବେ କେମିତି? ତେଣୁ ଭରତ ରାଜା ହଉ। ମହାରାଣୀ କୈକେୟୀ ରାମଚରିତ ମାନସରେ ଗୋସ୍ୱାମୀ ଲେଖୁଛନ୍ତି, ମହାରାଣୀ କୈକେୟୀ ବର ଦୁଇଟା ମାଗିଲେ। କହିଲେ ରାଜନ, ମୁଁ ପ୍ରଥମ ବର ସୁନହୁଁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହି ଟିକା। ମୁଁ ପ୍ରଥମ ବର ଭରତକୁ ରାଜଟିକା ଦିଅ, ରାଜ ତିଳକ ଦିଅ। ମାଗହୁଁ ଦୁସର ବର କର ଜୋରି, ପୁରବହୁ ନାଥ ମନୋରଥ ମୋରି। କୈକେୟୀ ମହାରାଣୀ ଦ୍ୱିତୀୟ ବର ମାଗିଲେ। କହିଲେ ତମକୁ ହାତ ଯୋଡ଼ିକି ଦ୍ୱିତୀୟ ବରକୁ ହାତ ଯୋଡ଼ିକି ଅନୁନୟ ବିନୟ ସହିତ ମାଗିଲେ। କହିଲେ ପୁରହୁ ନାଥ ମନୋରଥ ମୋରି, ହେ ନାଥ ମୋ ମନୋରଥ ପୂର୍ଣ୍ଣ କର। କ'ଣ ମନୋରଥ ମାଙ୍କର ଥିଲା? ନା ଭଗବାନ ରାମ ଯେଉଁ କଥା କହିଥିଲେ, ତୁ ଯଦି ଏତିକି କରେଇ ଦେବୁ ମୁଁ ଜାଣିକି ମୋତେ ଭଲ ପାଉଛୁ ସତରେ। ତେଣୁ କୈକେୟୀ ମହାରାଣୀ 14 ବର୍ଷ ବନବାସ ମାଗିଲେ। ତା ପୂର୍ବରୁ ସରସ୍ୱତୀ ମହାରାଣୀ କୈକେୟୀଙ୍କର ବୁଦ୍ଧିକୁ ଓଲଟେଇ ଦେଇଛନ୍ତି। ମନ୍ଥରାକୁ ଅପଯଶର ପେଢ଼ି ବନେଇ କୈକେୟୀଙ୍କର ବୁଦ୍ଧି ଓଲଟେଇ ଦେଇଛନ୍ତି। କୈକେୟୀଙ୍କର ମନରାଜ୍ୟରେ ଦେବମାୟା ଆଉ ବିବେକ ଭିତରେ ଯୁଦ୍ଧ ଲାଗିଲା। ଦେବମାୟା କହୁଛି ରାମ ବନବାସ ଯାଆନ୍ତୁ, କୈକେୟୀଙ୍କର ବିବେକ କହୁଛି ରାମ ରାଜା ହଉ। ପରିଶେଷରେ ବିବେକ ହାରିଯାଇଛି, ଦେବମାୟା ବଳବତ୍ତର ହେଇଛି। ତେଣୁ ଦେବତା ମାନଙ୍କର ମାୟା ବା ଇଚ୍ଛାରେ ସରସ୍ୱତୀ ମହାରାଣୀ କୈକେୟୀଙ୍କର କଣ୍ଠରେ ବସିକି ଏ କଥା କୁହାଇଲେ। ପୁଣି କାହିଁକି 14 ବର୍ଷ କହିଲେ? ନା ରାବଣ ମରିବାକୁ 14 ବର୍ଷ ବାକି ଅଛି। ଦଶରଥ ଯେତେବେଳେ ରାମଙ୍କୁ ରାଜା କରିବା ପାଇଁ ରାଜସଭା ବସେଇଲେ, ବସିବ ଶ୍ରେଷ୍ଠ ଜାବାଳି ବାମ ଦେବ, କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ, ମଣ୍ଡାଇ ବିରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର, ବସୁନୂପ ପଦେ ରାମ ଚନ୍ଦ୍ର, ବୀର ବୃନ୍ଦରେ ଇନ୍ଦ୍ର। ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଆଦି ମନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ପୁଣ୍ୟଶ୍ଲୋକ ଦଶରଥ ରାଜସଭାରେ ଯେତେବେଳେ ରାମଙ୍କୁ ରାଜା କରିବା ପାଇଁ ବିଚାର ବିମର୍ଶରେ ସରସ୍ୱତୀ ମନେ ମନେ ବିଚାର କଲେ, ରାଜା ତ ସଭା କଲେଣି ରାମଙ୍କୁ ରାଜା କରିବା ପାଇଁ, ରାବଣ ମରିବାକୁ ଆଉ 14 ବର୍ଷ ବାକି ଅଛି। ତେଣୁ ବର୍ତ୍ତମାନ 14 ବର୍ଷ ମାଗିଲେ ରାବଣ ମରିବ। ତେଣୁ କୈକେୟୀଙ୍କର କଣ୍ଠରେ ବସି ସରସ୍ୱତୀ ମହାରାଣୀ ଏ କଥା କରେଇଲେ। କୈକେୟୀ ମହାରାଣୀ କହିଲେ, ହେ ରାଜନ, ତାପସ ବେଶ ବିଶେଷ ଉଦାସୀ 14 ବର୍ଷ ରାମ ବନବାସ। ଉଦାସୀନ ତପସ୍ୱୀ ବେଶରେ ରାମ 14 ବର୍ଷ ବନବାସ ଯିବ। ତପସ୍ୱୀ ତ କହିଲେ ତାପସ ବେଶ, ପୁଣି ଉଦାସୀନ ତପସ୍ୱୀ। ଉଦାସୀନ ତପସ୍ୱୀ ମାନେ ବିରକ୍ତ ବାବାଜୀ ବେଶ। ଯେଉଁ ବେଶ ହେଲେ ଆଉ ଭୋଗ ବିଳାସକୁ ମନ ଲାଗିବନି, ମନ ହବନି, ଅର୍ଥ ରାଜା ହେବା ପାଇଁ ସିଂହାସନ ପ୍ରତି ଆଉ ଆସକ୍ତି ରହିବନି। ଏଥିପାଇଁ ମହାରାଣୀ କହିକି 14 ବର୍ଷ ବର ମାଗୁଛି। ଆଉ ଜଣେ ସନ୍ଥ କହୁଛନ୍ତି, କାହିଁକି ରାମ 14 ବର୍ଷ ବନବାସ ଗଲେ? ନା 14 ନୀତିକି ପରିପାଳନ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ପରମତାରାମ 14 ବର୍ଷ ବନବାସ ଗଲେ। 10 ଧର୍ମନୀତି, 4 ରାଜନୀତି, ସାମ ଦାନରୁ ଦଣ୍ଡ ବିଭେଦା, ନୃପ ଉରବସ ନାଥ କହ ବେଦା। ବେଦ କହନ୍ତି ରାଜନୀତି 4 ପ୍ରକାରର, ସାମ, ଦାନ, ଦଣ୍ଡ ଆଉ ଭେଦ। ଏ 4 ରାଜନୀତି। ଆଉ ଧର୍ମନୀତି, ଧର୍ମର ଲକ୍ଷଣ 10, ଧୃତି କ୍ଷମା ଦମସ୍ତେୟଂ, ଶୌଚ ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା ସତ୍ୟମ କ୍ରୋଧଂ, 10 ଧର୍ମ ଲକ୍ଷଣ। ଧର୍ମର 10 ଲକ୍ଷଣ, ରାଜନୀତି 4 ଲକ୍ଷଣ। ଏ 4 ଚତୁର୍ଦ୍ଦଶ ନୀତିକି ପରିପାଳନ କରିବା ପାଇଁ, ପରିପୁଷ୍ଟ କରିବା ପାଇଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ 14 ବର୍ଷ ବନବାସ ଗଲେ। ମାନସ ପିୟୁଷରେ ସନ୍ଥମାନେ ବିଭିନ୍ନ ବିଚାର ଦେଇଛନ୍ତି, ବିଭିନ୍ନ ମତ ପ୍ରଦାନ କରିଛନ୍ତି। ଆଉ ଜଣେ ସନ୍ଥ କହୁଛନ୍ତି, ରାମ 14 ବର୍ଷ କାହିଁକି ବନବାସ ଗଲେ? ନା ଅଯୋଧ୍ୟା ଯଦି ଶରୀର ହେଇଯାଏ, ଦଶରଥ କାମ, କୈକେୟୀ କ୍ରୋଧ, ମନ୍ଥରା ଲୋଭ। ଦଶରଥ ଯେତେବେଳେ ଶୁଣିଲେ କୈକେୟୀ କୋପ ଭବନରେ ଅଛନ୍ତି, ରାଗିଛନ୍ତି, ପ୍ରଣୟ ଭୟରେ ପୁଣ୍ୟଶ୍ଲୋକ ଦଶରଥ ଶୁଖିଗଲେ।
सुनीति अरिस गय सुखाई देखहु काम प्रताप बड़ाई। दशरथଙ୍କ अंतःकरणରେ କାମର ପ୍ରତାପ ଆଉ ବଢ଼ାଇ। ପୁଣ୍ୟଶ୍ଲୋକ ଦଶରଥଙ୍କର ଏତେ ପ୍ରଭାବ ବଢ଼ି ଯାଇଥିଲା। ପରାକ୍ରମଶାଳୀ କ୍ଷତ୍ରିୟ ସମ୍ରାଟ ପୁଣ୍ୟଶ୍ଲୋକ ଦଶରଥଙ୍କ ପ୍ରଭାବ ଏତେ ବଢ଼ିଲା, ଇନ୍ଦ୍ର ଭୟ କଲେ। ଇନ୍ଦ୍ର ସଦାବେଳେ ଅର୍ଦ୍ଧାସନରେ ବସନ୍ତି, କାଳେ ଦଶରଥ କେତେବେଳେ ଆସିବେ। ସେଇ ଦଶରଥ ସ୍ତ୍ରୀ କି ଭୟ କଲେ, କୈକେୟୀଙ୍କି ଡରିଲେ। କେବଳ ପ୍ରଣୟ ଭଙ୍ଗ ବା ପ୍ରଣୟ ଲାଗି ଆଉ କିଛି ହିଁ କାରଣ ନାହିଁ। ତେଣୁ ଦଶରଥ କାମର ପ୍ରତୀକ। କୈକେୟୀ କ୍ରୋଧ। ବର ମାଗିଲା ପରେ ମହାରାଣୀ କୈକେୟୀ ସର୍ତ୍ତ କଲେ, କହିଲେ ରାଜନ ରାତି ପାଇଲେ ରାମ ଯଦି ବନବାସ ନ ଯାଏ ମୁଁ ଆତ୍ମହତ୍ୟା କରିଦେବି। ହୋ ତ ପ୍ରାତ ମୁନି ବେଶ ଧରି ଯୋନ ରାମ ବନ ଯାହି ମୋର ମରଣ ରାଉର ଯଶ ଏ ନୃପସ ମୁଝି ଅମନ ମାହି। ରାମ ଯଦି ବନବାସ ନ ଯିବେ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବି, ଆଉ ତମର ଅପଯଶ ହବ, ଅପନିନ୍ଦା ହବ, ସାମାଜିକ ମୃତ୍ୟୁ କରିଦେବି। ତମେ ମୁଣ୍ଡ ଟେକି ଦାଣ୍ଡରେ ବାଟ ଚାଲିପାରିବନି। ଲୋକ କହିବେ ଇଏ ସତ୍ୟସନ୍ଧ ବଂଶକୁ ନଷ୍ଟ କଲା, ସତ୍ୟ ପାଳିଲାନି ବୋଲି ତା ସ୍ତ୍ରୀ ଆତ୍ମହତ୍ୟା କରିକି ମଲା, ତେଣୁ ତମର ଅପଯଶ। ଦଶରଥ ନିଷ୍ପ୍ରଭ ହେଇଗଲେ, ନିଷ୍କ୍ରିୟ ହେଇଗଲେ, ହତପ୍ରଭ ହେଇଗଲେ, ମୁହଁକୁ ତଳକୁ ପୋତି ଦେଲେ। ଉପାୟ କିଛି ଆଉ ନାହିଁ। ତେଣୁ ଦଶରଥ କାମ, କୈକେୟୀ କ୍ରୋଧ, ରାଗିକି ସ୍ୱାମୀକି ଧମକ ଦେଲେ ଏବଂ ମନ୍ଥରା ଲୋଭ। ଲୋଭ ସଦାବେଳେ ତା ଲାଭ କଥା ଚିନ୍ତା କରେ। ସିଏ କ'ଣ ପାଇବ, ତାର କ'ଣ ଲାଭ ହବ। ବଜାରରୁ ରାମ ରାଜା ହେବେ ବୋଲି ଯେଉଁ ସାଜସଜା ଚାଲିଛି, ଯେଉଁ ପ୍ରସ୍ତୁତି ପର୍ବ ଚାଲିଛି, ସେ କଥା ଶୁଣିଲା ପରେ ମନ୍ଥରା କୈକେୟୀଙ୍କ ପାଖକୁ ଆସିକି ଅଭିନୟ କଲା। କ'ଣ ଅଭିନୟ କଲା ନା, ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତୋରା ବାରି ଭରି ଅଛି ନୟନ ଯୁଗଳେ ଗଳେ ପ୍ରାଣ ଥିଲା ପରା ବୃକ୍ଷ କାଟିଲା ପ୍ରାୟ ବିପତିତା ଅଗ୍ରତେ ହୋଏ ଯେ ବୃକ୍ଷ କାଟିଲା ପ୍ରାୟ। ଗଛ ମୂଳରୁ କାଟିଲେ ଯେମିତି ଅଜାଡ଼ି ହେଇକି ପଡ଼େ। ରାଣୀହଂସପୁରରେ କୈକେୟୀଙ୍କ ଆଗରେ ମନ୍ଥରା ଏମିତି ପଡ଼ିଯାଉଛି, ଅଭିନୟ କରୁଛି। କୈକେୟୀ ଯେତେବେଳେ ପଚାରିଲେ ଘଟଣା କ'ଣ, ନା ରାମ ରାଜା ହେଇଯିବେ। ମା ତମର ବଡ଼ କ୍ଷତି ହବ। କୈକେୟୀ କହିଲେ କ'ଣ କ୍ଷତି ହବ ନା, ଭରତ ବନ୍ଦୀ ଗୃହ ସେଇ ହଇଁ ଲଖନୁ ରାମ କେ ନେବ। ରାମ ତ ରାଜା ହେବେ, କୌଶଲ୍ୟା ହେବେ ରାଜମାତା, ତୋର ତ ମହିମା ରହିବନି ଏକରେ, ପୁଣି ଭରତ ବନ୍ଦୀ ଗୃହ ସେଇ ହଇଁ, ଭରତ ଜେଲଖାନା ସଫା କରିବ। ଲକ୍ଷ୍ମଣ ଯୁବରାଜ ହବ, ଲକ୍ଷ୍ମଣ ସଚିବ ହବ, ଲକ୍ଷ୍ମଣ ରାମର ସର୍ବେସର୍ବା ହେଇଯିବ। ତେଣୁ ମା କ୍ଷତି ହିଁ ତୋର ହବ, ଆଉ କାହାର ହବନି। ଦେବମାୟା ବଶବର୍ତ୍ତିନୀ କୈକେୟୀ ତାଙ୍କ ମନୋରାଜ୍ୟରେ ଦେବମାୟା ବିବେକ ଭିତରେ ଯୁଦ୍ଧ ଲାଗିଛି। ବିବେକ ତ ହାରି ଯାଇଛି, ଦେବମାୟା ତ ବଳବତ୍ତର ହଉଛି। ତେଣୁ ମନ୍ଥରା କଥାକୁ କୈକେୟୀ ମାନି ନେଉଛନ୍ତି ଏବଂ ସରସ୍ୱତୀ ମନ୍ଥରାକୁ ଅପଯଶର ପେଡ଼ିବ ନେଇ କୈକେୟୀଙ୍କର ବୁଦ୍ଧିକି ତ ଓଲଟେଇ ଦେଇଛନ୍ତି। ମନ୍ଥରା କଥାକୁ କୈକେୟୀ ମାନି ନେଲେ। ତେଣୁ କହିଲେ ମନ୍ଥରା ଏବେ କ'ଣ କରିବା ନା, ନାଇଁ ରାମ 14 ବର୍ଷ ବନବାସ ଯିବା ଦରକାର। 14 ଦିନ ହେଲା ରାଜା ପ୍ରସ୍ତୁତି ପର୍ବ ହେଲେଣି, ପ୍ରସ୍ତୁତି ପର୍ବ କଲେଣି, ଆୟୋଜନ କଲେଣି, କିନ୍ତୁ ତମକୁ ଜଣେଇଲେନି। ତମେ ସୁହାଗୀ ରାଣୀ, ଅତି ନିଜର, ତମକୁ ଏତେ ଭଲ ପାଆନ୍ତି। 14 ଦିନ ହେଲା ରାମକୁ ରାଜା କରିବା ପାଇଁ ରାଜା ସଭା ସମିତି କଲେଣି, ହେଲେ ତମକୁ ଜଣେଇଲେ। ସେଇ ରାଗରେ, କ୍ରୋଧର ପ୍ରତୀକ କୈକେୟୀ, ସେ ରାଗରେ ଦଶରଥଙ୍କୁ 14 ବର୍ଷ ବନବାସ, ରାମଙ୍କର 14 ବର୍ଷ ବନବାସ ପାଇଁ ମାଗିଲେ। କହିଲେ ଗୋଟେ ଗୋଟେ ଦିନକୁ ଗୋଟେ ଗୋଟେ ବର୍ଷ କରିଦେଲେ, 14 ବର୍ଷ ରାମ ବନବାସୀ। ଆଉ ଜଣେ ସନ୍ଥ କହୁଛନ୍ତି କାହିଁକି ପ୍ରଭୁ 14 ବର୍ଷ ବନବାସ ଗଲେ। ରାମ ବନବାସର 14 ବର୍ଷ ବନବାସର କାରଣ ନା, 14 ଘଡ଼ି ମାତ୍ର ସମୟ ଅଛି ରାମ ରାଜା ହେବା ପାଇଁ, ରାମ ରାଜ ତିଳକ ପାଇବା ପାଇଁ 14 ଘଡ଼ି ବାକି ଅଛି। 14 ଘଡ଼ି ପୂର୍ବରୁ ଦଶରଥ କୈକେୟୀଙ୍କି ଜଣେଇଲେ। ତେଣୁ କୈକେୟୀ ରାଗିଲେ, କହିଲେ ଏତେ ବାଟ କଥା ଗଲାଣି, 14 ଘଡ଼ି ମାତ୍ର ଟାଇମ୍ ଅଛି, ତମେ ମୋତେ ଜଣେଇଲ।
ପରିଣାମ ସ୍ୱରୂପ ରାମ 14 ବର୍ଷ ବନବାସ ଯାଉ 14 ଘଡ଼ିକି 14 ବର୍ଷ କରେଇଦେଲେ ରାମ ବନବାସର। ଇଏ ମଧ୍ୟ ଏକ କାରଣ। କୋଉଥିପାଇଁ ରାମ 14 ବର୍ଷ ବନବାସ ଗଲେ? ତେଣୁ ବିଭିନ୍ନ କଥା, ବିଭିନ୍ନ ସନ୍ଥ, ବିଭିନ୍ନ ଗ୍ରନ୍ଥ, ବିଭିନ୍ନ ମତ ପ୍ରଦାନ କରୁଛନ୍ତି। 14 ବ୍ରହ୍ମାଣ୍ଡର ମଙ୍ଗଳ ବିଧାନ ପାଇଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ପରମାତ୍ମା ରାମ 14 ବର୍ଷ ବନବାସ ଯାଉଛନ୍ତି ଏବଂ ସେ ବନବାସ ଭିତରେ ବ୍ୟକ୍ତିତ୍ୱ, ଆସନ, ତ୍ୟାଗ 3 କଥାକୁ ଶିକ୍ଷା କରିବେ। 14 ନୀତିକି ପାଳିବେ। ସେଇ ଚତୁର୍ଦ୍ଦଶ ନୀତି ଯିଏ ସ୍ୱାଧ୍ୟାୟ କରିବ, ଆଚରଣ କରିବ, ତାକୁ ପାଳନ କରିବ, ତାପରେ ଯଦି ରାଜ ସିଂହାସନରେ ବସିବ ତାହେଲେ ସିଏ ସୁନ୍ଦର ଭାବରେ ପ୍ରଜା ପାଳିବ, ପ୍ରଜା ଆନନ୍ଦ ପାଇବେ, ରାଜ୍ୟର ବିକାଶ ହେବ, ରାଜ୍ୟ ବିକଶିତ ହେବ। ତେଣୁ ଆର୍ଯ୍ୟାବର୍ତ୍ତର ବିକାଶ ପୁରୁଷ ପରମ ବ୍ରହ୍ମ ପରମାତ୍ମା ରାମ, ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ରାମ 14 ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ, ମଙ୍ଗଳ ବିଧାନ ପାଇଁ 14 ବର୍ଷ ବନବାସ ଗଲେ। ସେଇ ମହାପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ବାଣୀର ବିଶ୍ରାମ ସହ ବିନୀତ କଥାକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।